ସାଙ୍ଗମାନେ ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ସ୍ୱାମୀଙ୍କୁ ଖୁସି ରଖିବାର ବଛା ବଛା 13ଟି ଉପାୟ ବିଷୟରେ ଏବଂ ଏହାକୁ ପାଳନ ମଧ୍ୟ କଲେ ଆପଣଙ୍କ ବୈବାହିକ ଜୀବନ ଖୁସିରେ କଟିଯିବ। ନମ୍ବର 1, ଯଦି ତୁମେ ନିଜ ସ୍ୱାମୀଙ୍କ ସହ ଖୁସିରେ ରହିବାକୁ ଚାହୁଁଛ ତାହେଲେ ଅନ୍ୟମାନଙ୍କର କଥାକୁ ଧ୍ୟାନ ଦିଅ ନାହିଁ। ନମ୍ବର 2, ଆପଣ ନିଜକୁ ଆପଣଙ୍କ ସ୍ୱାମୀଙ୍କର ଗାର୍ଲଫ୍ରେଣ୍ଡ ଭାବନ୍ତୁ ନାହିଁ। ଯଦି ଆପଣ ଏହା କରନ୍ତି ତାହେଲେ ଆପଣ ନିଜେ ହିଁ ନିଜକୁ କମ୍ ବୁଝିଥାନ୍ତି। ନମ୍ବର 3, ଯଦି ଆପଣ ନିଜ ବିବାହିତ ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି ତେବେ ଆପଣଙ୍କ ସ୍ୱାମୀଙ୍କ ତୁଳନା ଅନ୍ୟ କାହା ସହ କରନ୍ତୁ ନାହିଁ। ନମ୍ବର 4, ଯଦି ତୁମେ ଚାହୁଁଥାଅ କି ଆପଣଙ୍କ ସ୍ୱାମୀ ଆପଣଙ୍କୁ ସବୁବେଳେ ଭଲ ପାଆନ୍ତୁ ବୋଲି ତେବେ ଆପଣ ନିଜକୁ ସବୁବେଳେ ସଫାସୁତୁରା ରଖନ୍ତୁ ଏବଂ ସ୍ୱାମୀଙ୍କ ପାଇଁ ସାଜସଜ୍ଜା କରନ୍ତୁ। ନମ୍ବର 5, ଯଦି ଆପଣ ଆପଣଙ୍କ ଜୀବନ ଭଲରେ କଟୁ ବୋଲି ଚାହାନ୍ତି ତେବେ ଗରିବମାନଙ୍କ ସାହାଯ୍ୟ ଏବଂ ଦାନ ଧର୍ମ କରନ୍ତୁ। ନମ୍ବର 6, ସ୍ତ୍ରୀର ଗୋଟିଏ ମିଠା କଥା ସ୍ୱାମୀର ଦିନଯାକର ଥକାପଣକୁ ଦୂର କରିଦିଏ, ତେଣୁ ସର୍ବଦା ମୟୂର ବଚନ କୁହନ୍ତୁ। ନେକ୍ସଟ, ଯଦି ସ୍ୱାମୀ ଭଲ ପାଆନ୍ତି ବୋଲି ନ କୁହନ୍ତି ତେବେ ଏହା ଭାବ ନାହିଁ କି ସେ ପ୍ରେମ କରୁନାହାନ୍ତି। କିଛି କିଛି ପୁରୁଷକୁ ପ୍ରେମର ପ୍ରମାଣ ଦେଇ ଆସେ ନାହିଁ। ନେକ୍ସଟ, ବୁଦ୍ଧିମାନ ସ୍ତ୍ରୀ ସେହି ହୋଇଥାଏ ଯିଏକି କିଛି ଭୁଲ କରିବା ଦ୍ୱାରା ଯଦି ସ୍ୱାମୀ ରାଗି ଯାଇଥାନ୍ତି ତେବେ ତୁରନ୍ତ କ୍ଷମା ମାଗି ସ୍ୱାମୀଙ୍କ ରାଗକୁ ଶାନ୍ତ କରିଥାଏ। ନେକ୍ସଟ, ନିଜ ସ୍ୱାମୀଙ୍କର ଆର୍ଥିକ ଅବସ୍ଥାକୁ ବୁଝନ୍ତୁ ଏବଂ ତାଙ୍କ ସକ୍ଷମଠୁ ଅଧିକ ମାଗନ୍ତୁ ନାହିଁ କିମ୍ବା ଖର୍ଚ୍ଚ କରନ୍ତୁ ନାହିଁ। ନେକ୍ସଟ, ସ୍ୱାମୀଙ୍କ ଅନୁମତି ବିନା କାହାକୁ ପଇସା ଦିଅନ୍ତୁ ନାହିଁ କି କୌଣସି ଅଜଣା ଲୋକକୁ ଘରକୁ ଡାକନ୍ତୁ ନାହିଁ। ନେକ୍ସଟ, ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ ଦିନରାତି ପରିଶ୍ରମ କରନ୍ତି ଏବଂ ଆପଣଙ୍କର ଆଉ ପିଲାମାନଙ୍କର ସବୁ ଇଚ୍ଛା ପୂରଣ ହେଇପାରୁ ବୋଲି ଯଦି ଆପଣ ଚାହୁଁଥାନ୍ତି ତେବେ ସବୁବେଳେ ସ୍ୱାମୀଙ୍କର ଆଦର ସମ୍ମାନ କରନ୍ତୁ। ନେକ୍ସଟ, ସ୍ୱାମୀଙ୍କ ସହ ବିନା କାରଣରେ ଝଗଡ଼ା କରନ୍ତୁ ନାହିଁ କିମ୍ବା ଅଯଥା ସନ୍ଦେହ କରନ୍ତୁ ନାହିଁ। ନେକ୍ସଟ, ସ୍ୱାମୀ ସେହି ବ୍ୟକ୍ତି ଯିଏ କି ସ୍ତ୍ରୀର ଇଜ୍ଜତ ଉପରକୁ କଥା ଉଠିଲେ ଜୀବନ ଦେବାକୁ ବି ପଛେଇ ନଥାନ୍ତି। ସାଙ୍ଗମାନେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି। ଜୟ ଜଗନ୍ନାଥ।